ଆପଣ ତ ଦେଖିଥିବେ ଗପ ଛଳରେ ମୁଁ କହିଲି ଯେ ନିଜସ୍ୱ ଉଦ୍ୟମ କେମିତି ହେଲେ ଲୋକ ଆଗକୁ ଯାଇପାରିବ। ଯେ ବର୍ଷା ଦିନ ଯେତେବେଳେ ପିମ୍ପୁଡ଼ି ଯେଉଁ ସଂଗ୍ରହ କରି ରଖିଥିବା ଖାଦ୍ୟଟା ଖାଏ ଆଉ ଝିଣ୍ଟିକା ଯେହେତୁ ଡ୍ୟାନ୍ସ କରି ବୁଲିଛି ସିଏ ଅସୁବିଧାରେ ପଡ଼େ ପଡ଼ିଛି ମଧ୍ୟ। ଆମେ ସେଇଠୁ ଶିଖିଥିଲେ ଯେ ଅଳସୁଆ ଦୁଃଖ ପାଏ। ଆମେ ଯଦି ଆଜିର ଯୋଉ ଖର୍ଚ୍ଚଟା ଆମେ କରୁଛେ ସେଟା ଯଦି ଗତକାଲିର ରୋଜଗାର ହେଇଥିବ ତାହେଲେ ଆମେ ସମସ୍ତେ ବଞ୍ଚିଯିବା। ଆଉ ଆଜିର ଖର୍ଚ୍ଚ ଯଦି ଆସନ୍ତା କାଲିର ରୋଜଗାରକୁ ଦେଖିକିରି ଖର୍ଚ୍ଚଟା କରିଦେବା ତାହେଲେ ଅସୁବିଧା ପଡ଼ିବ। ତ ଆମ ଛୁଆ ଦିନର ସେ ଗପଟା ସେତିକିରେ ରହିଥିଲା ଯେ ଝିଣ୍ଟିକା ମୌଜ ମଜଲିସ କଲା, ପିମ୍ପୁଡ଼ି ପରିଶ୍ରମ କଲା, ଯାହା ଫଳରେ ଅସୁବିଧା ସମୟ ଆସିଛି ଯୋଉ ସମୟରେ ଆଉ ଆହାର ସଂଗ୍ରହ କରିହବନି ପିମ୍ପୁଡ଼ି ତାର ସଂଗ୍ରହ କରୁଥିବା ଖାଦ୍ୟକୁ ଖାଇଛି, ଝିଣ୍ଟିକା ଅସୁବିଧାରେ ପଡ଼ିଛି। ଏ ଗପ ସେତିକିରେ ଥିଲା। ମୋ ଗପଟା ଏଇଠୁ ଆରମ୍ଭ ହବ। ମୁଁ ସେ ଝିଣ୍ଟିକାକୁ ମୋ ଗପର ଜଣେ ଚରିତ୍ର ବୋଲି ମୁଁ ନେଇଛି। ଯେ ଏଇଆ ସେତେବେଳେ ଝିଣ୍ଟିକା ସିନା ଅସୁବିଧାରେ ରହିଯାଇଥିଲା, କିଛି ନଥିଲା। ଏବେ ଯଦି ଝିଣ୍ଟିକାର ଅସୁବିଧା ହେଉଛି ତାହେଲେ ଏଇ ଯୋଉ ମିଡିଆ ଭାଇମାନେ ବସୁଛନ୍ତି ରିପୋର୍ଟ କରିବ ଅନାହାର ମୃତ୍ୟୁ ହେଇଗଲା। ତ ସରକାରୀ କଳାଖାନ ଆରମ୍ଭ କରି ବିଡିଓ ତହସିଲଦାର ଆଗେ ଚଳିବେ। ତ ଏଇଭଳିଆ ପରିସ୍ଥିତିରେ ଝିଣ୍ଟିକାର ଯେତେବେଳେ ଅଭାବ ପଡିଛି ଏମିତି ମିଡିଆ ମାନେ ହାଇଲାଇଟ କରିଛନ୍ତି ଯେ ଏଭଳି ଗୋଟେ ଜନମଙ୍ଗଳ ରାଜ୍ୟରେ ଝିଣ୍ଟିକା ଖାଇବାକୁ ପାଉନାହିଁ। ତାପରେ ଯାହା ସରକାରୀ ପ୍ରାବଧାନ ଅନୁସାରେ ଝିଣ୍ଟିକାର ରେସନ କାର୍ଡ କରିଦିଆଯାଇଛି। ଝିଣ୍ଟିକା ପାଇଁ ଗୋଟେ ସ୍ପେଶାଲ ଆବାସ ସାଂସନ କରିଦିଆହେଲା। କିଛି ଅଛନ୍ତି କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟ ସେମାନେ ଗୋଟେ ସିଲିଂ କରିଦେଲେ ଯେ ଅଧିକା କେହି ରଖିପାରିବେ ନାହିଁ। ଯାହାର ଯେତିକି ଆବଶ୍ୟକ ସରକାର ଗୋଟେ ଲିମିଟ ଫିକ୍ସ କରିଦେଲେ। ସେଇ ଲିମିଟ ଠାରୁ ଅଧିକା ଯିଏ ରଖିବ ତାକୁ ଛଡେଇକି ନେଇ କାହାକୁ ଦିଆହବ? ଝିଣ୍ଟିକାକୁ ଦିଆହବ। ତାମାନେ ପିମ୍ପୁଡ଼ିଙ୍କ ଠାରୁ ଛଡେଇକି ନେଇକି ଝିଣ୍ଟିକାକୁ ଦିଆଯିବ। କିଛି କିଛି ଜାଗାରେ ମଧ୍ୟ ଝିଣ୍ଟିକା ମାନଙ୍କ ଯିବା ଆସିବା ପାଇଁ ଗରିବ ଏକ୍ସପ୍ରେସ ବି ଛଡା ହେଲା। କେତେ କେତେ ଯୋଜନା ସରକାର କରିବା କଥା ଝିଣ୍ଟିକାର ଉନ୍ନତି ପାଇଁ ଯୋଜନା ଗୁଡ଼ିଏ କର। ଏମିତି କିଛି ଦିନ ଚାଲିଲା। 10 ବର୍ଷ ଖଣ୍ଡେ ଯେତେବେଳେ ଚାଲିଛି ପିମ୍ପୁଡ଼ି ସେଥିରେ ଥିଲା ଗପରେ ପିମ୍ପୁଡ଼ି ମୋ ଗପରେ ପିମ୍ପୁଡ଼ି ଜଣେ ଚରିତ୍ର। ସିଏ ଦେଖିଲା ଯେତେବେଳେ ଆଉ ଏଠି ପ୍ରୋଗ୍ରେସ କରିବାର ଆଶା କମ, ମୋର ବର୍ଦ୍ଧିତ ଧନକୁ ସରକାର ଛଡେଇ ନେଇକି ଯାହା ପାଖରେ ନାହିଁ ତା ପାଖରେ ବାଣ୍ଟି ଦେବେ। ସିଏ ସେଠୁ କଣ କଲା ନା ଗୋଟେ ପାସପୋର୍ଟ ଆପ୍ଲାଏ କରି ପଳେଇଲା କୋଉଠି? ଫରେନ୍ ପଳେଇଲା। 10-15 ବର୍ଷ ପରେ ପୁଣି ଯେତେବେଳେ ବିଚାର ବିମର୍ଶ ହେଲା ଯେ କଣ କରିବା, ଆମେ ଏତେ ଚେଷ୍ଟା ପରେ ବି ଝିଣ୍ଟିକାର ଆର୍ଥିକ ଉନ୍ନତି ହେଇପାରୁ ନାହିଁ। ଆମେ କିଛି ଗୋଟେ ସ୍ପେଶାଲ ପ୍ରୋଜେକ୍ଟ ଆରମ୍ଭ କରିବା। ତ ପାଇଲଟ ପ୍ରୋଜେକ୍ଟ ହିସାବରେ କିଛି ଅଫିସିଆଲ କିଛି ରାଜନୈତିକ ଲୋକଙ୍କୁ ପଠା ହେଲା, ସେଇ ଆମେରିକାକୁ ପଠା ହେଲା। ସେ ଦେଖିବେ କେମିତି ମାନେ ଇଣ୍ଡିଭିଜୁଆଲ ଏଣ୍ଟରପ୍ରେନ୍ୟରସିପ ଡେଭଲପ କରିକି ଲୋକ ପ୍ରୋଗ୍ରେସ କରିଛି। ତ ଆମର ଯୋଉ ଅଧିକାରୀ ଆଉ ରାଜନୈତିକ ଲୋକମାନେ ଗଲେ 2 ଦିନ ଏମିତି କର୍ମଶାଳା ହେଲା। ତୃତୀୟ ଦିନ ସେମାନଙ୍କୁ ଏକ୍ସପୋଜର ଭିଜିଟରେ ଗୋଟେ ଜାଗାକୁ ବୁଲେଇବାକୁ ନେବେ, ଯୋଉଠି ଜଣେ ବ୍ୟକ୍ତି ତା ନିଜ ଉଦ୍ୟୋଗରେ ଗୋଟେ ମଲ୍ଟିନେସନାଲ କମ୍ପାନୀର ମାଲିକ ହେଇଛି। ତ ବୁଝି ଯେତେବେଳେ ଦେଖାହେଲା ସେଇ ଯୋଉ ଲୋକଟି ମଲ୍ଟିନେସନାଲ କମ୍ପାନୀ କରିଛି ସେଇ ଇଣ୍ଡିଆରୁ ପଳେଇଥିବା ଲୋକ। ତାକୁ ଯେତେବେଳେ ପଚାରିଲେ ଯେ ତୁମ ପ୍ରୋଗ୍ରେସର ରହସ୍ୟ, ସେ ପିମ୍ପୁଡ଼ି ନାମଧାରୀ ବ୍ୟକ୍ତି କହିଲା ଯେ ଆପଣ ସରକାରୀ ସୁବିଧା ଯେତେ ଦିଅନ୍ତୁ, ପ୍ରକଳ୍ପ ଯେତେ ଆପଣ କରନ୍ତୁ, ଯେତେବେଳେ ନିଜସ୍ୱ ଉଦ୍ୟମ ନାହିଁ ସେତେବେଳେ ଶିଳ ସଷ୍ଟେନ କରିବ ନାହିଁ।